ମୁଁ ଡକ୍ଟର ରାଜେନ୍ଦ୍ର ପାଲ ସିଂ, ଟ୍ରାନ୍ସପ୍ଲାଣ୍ଟ ସର୍ଜନ, ମ୍ୟାନଚେଷ୍ଟରରୁ କହୁଛି। ଆଇ ଏମ୍ ଏ ପ୍ରଡ଼କ୍ଟ ଅଫ୍ ଏସ୍ ସି ବି ମେଡ଼ିକାଲ କଲେଜ କଟକ। ଆମେ ଜାଣୁଛୁ ଏ କରୋନା ଭାଇରସ ବହୁତ ଲୋକଙ୍କୁ ଏଫେକ୍ଟ କରିସାରିଛି, ଆଉ ଏବେ ୟୁକେରେ ଆର ପରିସ୍ଥିତିଟା ବହୁତ ଗମ୍ଭୀର ହୋଇଯାଇଛି। ବହୁତ ଲୋକମାନଙ୍କୁ ଏ ଭାଇରସଟା ଆଟାକ୍ କରିସାରିଛି, ଆଉ ଡେଥ୍ ରେଟ୍ ଯେଉଁଟା ଅଛି ୟୁକେରେ ଏବେ ବହୁତ ବଢ଼ିଗଲାଣି। ଏ ଭାଇରସର ମ୍ୟୁଟେସନ୍ସ ବି ହୋଇଛି, ଆଉ ତେଣୁକରି ତା'ର ଇନଫେକ୍ସିୟସ୍ ରେଟ୍ ଯେଉଁଟା ସେଇଟା ବଢ଼ିଯାଇଛି। କିନ୍ତୁ ଦ ଡେଥ୍ ରେଟ୍ ଫ୍ରମ୍ ଭାଇରସ୍ ସେଇଟା ବେଶୀ ନୁହେଁ, ଯେହେତୁ ବେଶୀ ଲୋକମାନଙ୍କୁ ଏ ଭାଇରସଟା ଏଫେକ୍ଟ କରୁଛି, ତେଣୁକରି ଦ ପ୍ରପୋର୍ସନେଟ୍ ଡେଥ୍ ରେଟ୍ଟା ବଢ଼ିଯାଇଛି। ଆମେ ସମସ୍ତେ ବହୁତ ପେସେଣ୍ଟଲି ଆଉ ବହୁତ କଷ୍ଟ କରିକି ଲାଷ୍ଟ ଇୟର 2020 ଆମେ ଫେସ୍ କରିଛୁ, ଲକଡାଉନ୍ ବି ହୋଇଛି। ମୋର ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ପ୍ରାର୍ଥନା ଅଛି ଯେ ଆମେ ଏତେ ପେସେଣ୍ଟଲି କାମ କରିଛୁ ଭାଇରସ୍ ପାଇଁ, ଆଉ ଯଦି 2 ମାସ ସେଇ ପେସେଣ୍ଟସ୍କୁ ଆମେ ରଖିବା ତାହେଲେ ଏ ଭାଇରସ୍ ଉପରେ ଆମେ କଣ୍ଟ୍ରୋଲଟା ପାଇପାରିବା। ଆଉ ଭ୍ୟାକ୍ସିନ୍ ଗୁଡ଼ା ବି ଏବେ ଆସିଯାଇଛି, ଆଉ ଭ୍ୟାକ୍ସିନ୍ ନେଲା ପରେ ବି ପ୍ରୋଟେକ୍ସନ୍ଟା 90% ଠୁ ଅଧିକା ବଢ଼ିଯିବ। ଇନ୍ ଦ ମିନ୍ ଟାଇମ୍ ଆମେ ସମସ୍ତେ ସେଇ ସୋସିଆଲ୍ ଡିଷ୍ଟାନ୍ସିଂ, ହ୍ୟାଣ୍ଡ ୱାଶିଂ ଆଉ ମାସ୍କ ପିନ୍ଧିବା, ଏଇ କାମଟା ଆମେ ନିଶ୍ଚୟ ରଖିବା। ଆଉ 60-70% ପପୁଲେସନ୍ଟା ଯଦି ଭ୍ୟାକ୍ସିନେଟ୍ ହେଇଗଲେ ତାହେଲେ ହର୍ଡ ଇମ୍ୟୁନିଟି ଯେଉଁଟା ଡେଭଲପ୍ ହୋଇଯିବ। ତେଣୁକରି ଆଉ ଟିକିଏ ପେସେନ୍ସ ଦରକାର। ଆଉ ମୋ ସମସ୍ତଙ୍କଠୁ ଭାଇ ଭଉଣୀମାନଙ୍କୁ ପ୍ରାର୍ଥନା ଅଛି, ଆଉ ଜଗନ୍ନାଥ ସ୍ୱାମୀଙ୍କୁ ବି ଆମେ ପ୍ରାର୍ଥନା କରିବା। ମୁଁ ଟିକିଏ ଛୋଟିଆ ଗୋଟେ ଭଜନର ଦ୍ୱିପଦ କହିଦେବି ଠାକୁରଙ୍କ ଆଗରେ, ଆମ ଉପରେ ସେ ତାଙ୍କର କୃପା ଦୃଷ୍ଟି ରଖନ୍ତୁ, ଆଉ ଏଇ ଭାଇରସ୍ ମହାମାରୀଠୁ ସମସ୍ତଙ୍କୁ ରକ୍ଷା କରନ୍ତୁ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ଯେ ନଦୀ ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ କି ଚାହି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଥ୍ୟାଙ୍କ ୟୁ।